आज ମୁଁ ହଷ୍ଟେଲରେ ଆସି ପହଞ୍ଚିଲି ରାତି 10:30ରେ। ଜୟ ଶ୍ରୀରାମ ଗାଇସ୍, ମୁଁ ଆପଣଙ୍କ ଗୁଡୁ ସାହୁ ଏବଂ ପୁଟି ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଘରେ କିଛିଟା କାମ ଥିବାରୁ ମୁଁ ଘରକୁ ଆସିଥିଲି। ଆଉ ଏବେ ମୋତେ ମା ପଠେଇଛନ୍ତି ପେଟ୍ରୋଲ ପାଇଁ ଯାଉଛି ଆଣିବା ପାଇଁ। ଆଉ 45 ମିନିଟ୍ ଭଳିଆ ସାଇକେଲ ଚଲେଇଲା ପରେ ଫାଇନାଲି ଯାଇକି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ଘରକୁ ପେଟ୍ରୋଲ ନେଇକି ଆସୁଥିବା ବାଟରେ ଦେଖିଲି ବାଇକ୍ ସହିତ ଆମ୍ବୁଲାନ୍ସ ରୋମାନ୍ସ ହେଇଯାଇଛି। ଆଉ ଘରେ ଯେତିକି ଯାହା କାମ ଥିଲା ତାକୁ ସବୁ ସାରି ଦେଇକି ମୁଁ ବାହାରି ପଡ଼ିଲି କଲେଜକୁ। ଗୌରପଡ଼ା ମାର୍କେଟରେ ମୁଁ ଯେମିତି ପହଞ୍ଚି ମୋତେ ସାଙ୍ଗେ ସାଙ୍ଗେ ଅଟୋ ମିଳିଗଲା। ମୁଁ ଅଟୋରେ ବସି ପଳେଇଲି ସାଙ୍ଗପୁର। ଆଉ ସାଙ୍ଗପୁରରେ ମୁଁ ଯେମିତି ପହଞ୍ଚିଛି ସେଠି ସାଙ୍ଗେ ସାଙ୍ଗେ ପଳେଇଲି 81 ବସ୍ ପାଖକୁ। 81 ବସ୍କୁ ବସି ଗଲି କଟକ ରେଭେନ୍ସା ୟୁନିଭର୍ସିଟି। ମୁଁ ଆମ ହଷ୍ଟେଲରେ ମୋ ଲଗେଜ ଘରିକା ରଖିଦେଇକି ବାହାରି ପଡ଼ିଲି ନଖରା, କାରଣ ମୋର ସାଙ୍ଗ ମୋ ଆକାଉଣ୍ଟରୁ ଜିନିଷ ଅର୍ଡର କରିଥିଲା। ତା ପ୍ରଡକ୍ଟ ମୋ ପାଖରେ ରହିଯାଇଥିଲା, ତାକୁ ଯାଉଛି ଦେବା ପାଇଁ। ଫାଇନାଲି ମୁଁ ମୋ ସାଙ୍ଗ ରୁମରେ ଆସିକି ପହଞ୍ଚିଲି। ଆଉ ତାକୁ ତା ପ୍ରଡକ୍ଟ ଦେଇଦେଲି। ତାକୁ ତା ପ୍ରଡକ୍ଟ ଦେଇକି ଫେରୁ ହେଇଗଲା ଟିକେ ଲେଟ୍। ତ ଆଜି ପାଇଁ ଏତିକି, ପୁଣି ଦେଖା କାଲିକି। ସେ ପର୍ଯ୍ୟନ୍ତ ଫୋନ ରଖିଦିଅନ୍ତୁ।